ନିଶାସକ୍ତ ଅବସ୍ଥାରେ ରେସିଂ ବେଳେ ବଡ଼ ଦୁର୍ଘଟଣା। ଦୁଇଟି କାର ଆଗ ପଛ ହୋଇ ରେସିଂ କରୁଥିବା ବେଳେ ଏହି ବଡ଼ ଅଘଟଣ ଘଟିଯାଇଛି। ଏବେ ମଦ ନ ଖାଇଲେ ବଞ୍ଚି ପାରିବେନି। ଏ ପରିଶ୍ରମ କାମ ହୁଏ, ତାପରେ ନିଶା ଟିକେ ଖାଇଦେଲେ ଭଲ ଲାଗେ। ଆଉ ସ୍ତ୍ରୀକୁ ବରଂ ଛାଡ଼ିଦେବି, ମୁଁ ମଦ ଛାଡ଼ିବିନି। ତ ପିଇବା ବାହାନାରେ ଡାକି ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା। ଜୟ ଜଗନ୍ନାଥ, ନମସ୍କାର, ମୁଁ ଅଶୋକ ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଟିକେ ନିଆରା, ଟିକେ ଅଦ୍ଭୁତ। ଆପଣମାନଙ୍କୁ କଥାଟି ଖରାପ ଲାଗିପାରେ, କିନ୍ତୁ କଥା ସତ। ତ ଆଜି ଆମେ ମଦ୍ୟପାନକୁ ନେଇ କିଛି କଥାବାର୍ତ୍ତା ହେବା। ମଦ୍ୟପାନ ଦ୍ୱାରା କ'ଣ ଆମର ଅସୁବିଧା ହେଉଛି ଆଉ କ'ଣ ସୁବିଧା ହେଉଛି, ତ ତାର ଉପରେ କଥା ହେବା। ଅସୁବିଧା ତ ବହୁତ କିଛି ହେଉଛି, କିନ୍ତୁ ସୁବିଧା କୌଣସି ମଧ୍ୟ ହେଉନାହିଁ। ତ ମୁଁ ଆଜି ଦୁଇଟି ଟପିକ୍କୁ ନେଇ ଆସିଛି। ମଦ୍ୟପାନରେ ଆମର କ'ଣ ଅସୁବିଧା ହେଉଛି, ଗୋଟିଏ ହେଉଛି ଆର୍ଥିକ ଆଉ ଗୋଟେ ପାରିବାରିକ। ତ ପ୍ରଥମେ ଆମେ ଆର୍ଥିକକୁ ଆସିବା। ଆର୍ଥିକରେ ବହୁତ ଲୋକ ପଇସାର ଅସୁବିଧାରେ ପଡ଼ୁଛନ୍ତି। ଯେମିତିକି ନିଜର ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି, କିନ୍ତୁ ତାର ବାପଟି, ତାର ଜେଜେଟି କିମ୍ବା ତାର ଭାଇଟି ସେ ଯାଇକି ମଦ ପିଉଛି, କିନ୍ତୁ ଏପଟେ ଘରେ ତାର ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। କୌଣସି ଲୋକଙ୍କର ଘର ହେଇପାରୁନାହିଁ, କିନ୍ତୁ ଏପଟେ ସେ ଡେଲି ମଦ ପିଇକି ପଇସା ଉଡ଼ଉଛି। ଯେମିତିକି ଆପଣମାନେ ଜାଣିପାରୁଥିବେ, ପୂଜା ପର୍ବାଣିରେ ନିଜ ପିଲାମାନେ ଗୋଟେ ସୁନ୍ଦର ପୋଷାକ ମଧ୍ୟ ପିନ୍ଧି ପାରୁନାହାନ୍ତି, କିନ୍ତୁ ଏପଟେ ତାର ବାପା ମା ମଦ ପିଇକି ଅନେକ ପଇସା ଉଡ଼ଉଛନ୍ତି। ଏବେ ଆସିବା ଆମେ ପାରିବାରିକକୁ। ତ ପାରିବାରିକରେ କ'ଣ ସମସ୍ୟା ହେଉଛି? ପ୍ରଥମେ ତ ଗୋଟେ ଲୋକ ମଦ ପିଇଲେ ତା ବାପା ମାଆଙ୍କର ଯଦି କିଛି ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା, ତ ସେ ତାକୁ ଗୋଟେ ଭଲ ଔଷଧ ଦୋକାନରୁ ଔଷଧ କିଣିପାରୁନି କିମ୍ବା ତାକୁ ଗୋଟେ ଭଲ ଡାକ୍ତରଖାନା ନେଇକି ଦେଖାଇ ପାରୁନି, କିନ୍ତୁ ଏପଟେ ତାର ମଦରେ ବହୁତ ପଇସା ଖର୍ଚ୍ଚ ହେଉଛି। ସେଇ ପାରିବାରିକରେ ନିଜର ସମସ୍ୟା, ନିଜର ବହୁତ କିଛି, ଏଇ ମଦ ପିଇବା ଦ୍ୱାରା ବହୁତ କିଛି ଦେହ ଖରାପ ହେଉଛି। ଯେମିତିକି ଆପଣମାନେ ଜାଣିପାରୁଥିବେ, କ୍ୟାନ୍ସରଠୁ ଆରମ୍ଭ କରି ବହୁତ ବହୁତ ବଡ଼ ବଡ଼ ରୋଗ ମଧ୍ୟ ହେଉଛି। ତାପରେ ଆସିବା ଆମର ପାରିବାରିକରେ ସ୍ତ୍ରୀ ସହିତ ବହୁତ ଝଗଡ଼ା। ଯେମିତିକି ଦେଖିପାରୁଥିବେ, ମଦ ପିଇକି ଆସିଲେ ସ୍ୱାମୀ ସ୍ତ୍ରୀଙ୍କର ବହୁତ ଝଗଡ଼ା ଲାଗିଥାଏ। ଗୋଟେ ବାପା ଯଦି ମଦ ପିଇକି ଆସୁଛି, ତା ପୁଅ ମଧ୍ୟ କହୁଛି କି ମୋ ବାପା ମଦ ପିଉଛି, ମୁଁ କ'ଣ ପାଇଁ ପିଇବିନି? ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ବାପା ମାଆଙ୍କୁ ଫଲୋ କରୁଥାନ୍ତି। ଏହାଦ୍ୱାରା ନିଜ ବାପାର କ୍ଷତି ହେବା ସହିତ ପୁଅଟିର ବି ମଧ୍ୟ କ୍ଷତି ହେଉଛି। ଏହା ଥିଲା ପାରିବାରିକ ସମସ୍ୟା। ଜଣେ ମଦ୍ୟପ ମଦ ପିଉଛି, କିନ୍ତୁ ତା ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଛନ୍ତି। ସେ ଜାଣିଛି କି ମୁଁ ମଦ ପିଇବା ଦ୍ୱାରା ମୋର ଅନେକ ସମସ୍ୟା ହେବ, ତଥାପି ସେ ମଦ ପିଉଛି। ଜଣେ ମଦ୍ୟପ ଘରେ ଯଦି ତା ବାପା ମା କୌଣସି ଶାରୀରିକ ସମସ୍ୟା ପାଉଛନ୍ତି, ସେ ମଦରେ ପଇସା ଉଡ଼େଇ ଦେଉଛି, କିନ୍ତୁ ନିଜ ବାପା ମାଆଙ୍କୁ ଅନଉନି। ଏଇଭଳି ଭାବରେ ଅନେକ କିଛି ଘଟଣା ଘଟୁଛି ସମାଜରେ, ଆକ୍ସିଡେଣ୍ଟଠୁ ଆରମ୍ଭ କରି ବହୁତ କିଛି। ତ ସମସ୍ତଙ୍କୁ ଅନୁରୋଧ, କେହି ବି ମଦ୍ୟପାନ କରନ୍ତୁ ନାହିଁ, ନିଶାଠାରୁ ଦୂରେଇ ରୁହନ୍ତୁ। ଏତିକି ହିଁ ମୋ ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ। ଜୟ ଜଗନ୍ନାଥ।